ସମସ୍ତଙ୍କୁ ନମସ୍କାର। ଆଜି ହେଉଛି କୁମାର ପୂର୍ଣ୍ଣମୀ। ଯେତେ ଯେତେ ବୟସ ବଢି ଚାଲିଛି, ସେତେ ସେତେ ଏଇ ପର୍ବପର୍ବାଣୀ ଗୁଡ଼ିକୁ ବନେଇବା ପାଇଁ ଇଚ୍ଛା ଗୁଡ଼ିକ ଯେପରି ପର ଲଗେଇକି କୁଆଡେ ପଳଉଛନ୍ତି। ମୁଁ କଣ ନୂଆ କଲି କିଛି? ନାଇଁ ନାଇଁ, ପ୍ରଥମେ ସେଇ ନିତ୍ୟକର୍ମ ଗୁଡ଼ିକ ଆଗ ସାରିଲି। ପ୍ରଥମେ ସେଇ ଯୋଉ ମୋର ମୁହଁରେ ସୁନ୍ଦର ସୁନ୍ଦର ପିମ୍ପଲ ଗୁଡ଼ାକ ଉଠିଛନ୍ତି, ତାଙ୍କ ପାଇଁ ମେଡିସିନଟେ ଲଗେଇଲି। ହାତରେ ମରୁଡ଼ି ନ ହବା ପାଇଁ କ୍ରିମ୍ ଟିକେ ଲଗେଇଦେଲି। ଆଉ ତାପରେ ଗଲି ଗରମ ଗରମ କଫି ବନେଇକି ପେଟକୁ ଶାନ୍ତି କରିଦେଲି, ମାମା ବନେଇଥିବା ବିନା ପିଆଜ ରସୁଣ ସିମେଇ ଉପମାକୁ ଗେଫିକି। ଆଉ ଟିକେ ଘରର କାମ ସାରି ଦେଇକି ମୁଁ ଯିବି, ଏବେ ରେଡି ହେଇଯିବି, କାହିଁକି ନା ଆଜି ଲାଗୁଛି ଗ୍ରହଣ। ପୂଜା ସାରିବାକୁ ପଡିବ ସନ୍ଧ୍ୟା 4:10 ସୁଦ୍ଧା। ଅଳତାକୁ ପୁରା ବୋଳି ହେଇ ପଡିଲି। ବେଶୀ କମ କମ କରିବାକୁ ଅଳତାରେ ମୋର ନଥିଲା ପେସେନ୍ସ। ଫୁଲ ଷ୍ଟପ୍ ଦେଇ ଅଳତା କାର୍ଯ୍ୟକ୍ରମକୁ ମୁଁ ଶେଷ କରିଲି। ସୁନ୍ଦର ପାଦ ଦର୍ଶନ ପରେ ହିଁ ମୁଁ ଆପଣମାନଙ୍କୁ ମୋ ସୁନ୍ଦର ମୁହଁଟି ଦେଖେଇବି। ବହୁତ ହେଲା ସଜବାଜ, ଏବେ ଚାଲନ୍ତୁ ଚନ୍ଦ୍ରକୁ ଟିକେ ପୂଜା କରିଦେବା ଗୋଟେ ଅତି ସୁନ୍ଦର ବର ପାଇବା ପାଇଁ। ମୁଁ ମମି ଢାଳରେ ବନେଇଲା ସୁନ୍ଦର ସ୍ୱସ୍ତିକ ଚିହ୍ନ। ଆହ, ଏଇଟା ହେଲା ମେଜର ଜିନିଷ। ଖୁଆ ଆଉ କଦଳୀ ଚକୁଟା ହେଇକି ତା ଦେହରେ ବନା ହବ ଚାନ୍ଦ। କି ସୁନ୍ଦର ମୋ ମମି ଚାନ୍ଦ ବନେଇଛି! ପୂଜା ଏବେ ସରିଲା ଆଉ ମୁଁ ଚାଲିଲି ଏବେ ମୋ ଚାନ୍ଦକୁ ଆରାମସେ ଖାଇବି। ଚନ୍ଦ୍ରଙ୍କ ପାଇଁ ଅପେକ୍ଷା କରି କରି ବହୁତ ଗୁଡିଏ ଭିଡିଓ ଆଉ ଫଟୋ ନେଇଗଲି। ଆଉ ତାପରେ ଫାଇନାଲି ଦେଖିଲି ଚାନ୍ଦକୁ। ଏଇଠି ରହିଲି, ପୁଣି ଦେଖା ହବା। Bye bye.